হ্যালো পিলা মানে ওয়েলকাম টু মাই ইউট্যুব চ্যানেল মো স্কুল ওড়শা পূর্ব ভিডিওরে আমি গান্ধীজি জন্ম দক্ষিণ আফ্রিকার গান্ধীজি তাঁক জীবনকাল বিষয় পড়িলে আশা করছি তুমি মানে সে ভিডিওটি নিশ্চয় দেখি যদি দেখি নাও তবে চ্যানেল যাই প্লে দেখি দিও আজ আমি এই ভিডিওরে ভারতক গান্ধীজি কিপরে আসলে ভারতের তাঁর আন্দোলন সম্পর্কের অধিক জ ତେବେ ଚାଲ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଭାରତକୁ ଗାନ୍ଧିଜୀ ଆସିବା ସମୟରେ ଭାରତରେ ଇଂରେଜମାନଙ୍କର ରାଜନୀତି ଚାଲୁଥିଲା ଭାରତରେ ମଧ୍ୟ ଅନେକ ଆନ୍ଦୋଳନକାରୀମାନେ ଥିଲେ କିନ୍ତୁ ସେମାନଙ୍କ ମଧ୍ୟରେ ଏକତା ନଥିଲା ସେମାନେ ଏକଜୁଟ ହୋଇ କାମ କରିପାରୁନଥିଲେ ସେଥିପାଇଁ ଜଣେ ଲିଡ଼ର ଆବଶ୍ୟକତା ଥିଲା ଗାନ୍ଧିଜୀ ସେହି ଲିଡ଼ର ଭୂମିକା ଭଲ ଭାବେ ତୁଲାଇ ପାରିବା ପାଇଁ ଅନେକ ରାଜନୈତିକମାନେ ମତ ଦେଲେ ସେଥିପାଇଁ ଗାନ୍ଧିଜୀଙ୍କୁ ଭାରତର ରାଜନୀତିରେ ଅଂଶଗ୍ରହଣ କରିବା ପାଇଁ ଲୋକମାନେ ଆଗ୍ରହ ପ୍ରକାଶ କରିଥିଲେ ଏବଂ ତାଙ୍କୁ ମଧ୍ୟ କହିଥିଲେ ଗାନ୍ଧିଜୀ ମଧ୍ୟ ଭାରତରେ ରାଜନୈତିକ ଆନ୍ଦୋଳନରେ ସକ୍ରିୟ ଅଂଶଗ୍ରହଣ କରିବା ପାଇଁ ରାଜି ହୋଇଗଲେ ଭାରତରେ ଗାନ୍ଧିଜୀ ଉଣେଇଶହ ପନ୍ଦର ମସିହା ଜାନୁଆରୀ ମାସ ନଅ ତାରିଖରେ ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାରୁ ଭାରତକୁ ଫେରିଥିଲେ ସେ ଗୋପାଳକୃଷ୍ଣ ଗୋଖେଲକୁ ତାଙ୍କର ରାଜନୈତିକ ଗୁରୁ ଭାବେ ଗ୍ରହଣ କରିଥିଲେ ତାଙ୍କର ପରାମର୍ଶ ଅନୁଯାୟୀ ସେ ରାଜନୀତିରୁ ଏକ ବର୍ଷ ପର୍ଯ୍ୟନ୍ତ ଦୂରେଇ ରହିଥିଲେ ଏବଂ ସାରା ଭାରତକୁ ଭ୍ରମଣ କରିଥିଲେ ଦକ୍ଷିଣ ଆଫ୍ରିକାରେ ଗାନ୍ଧିଜୀଙ୍କ ସଫଳତା ଦେଖି ରବୀନ୍ଦ୍ରନାଥ ଠାକୁର ତାଙ୍କୁ ମହାତ୍ମା ଆଖ୍ୟା ଦେଇଥିଲେ ସେ ଉଣେଇଶହ ଷୋହଳ ମସିହାରେ ସାବରମତୀ ନଦୀ କୂଳରେ ଏକ ଆଶ୍ରମ ପ୍ରତିଷ୍ଠା କରିଥିଲେ ସତ୍ୟ ଅହିଂସା ନିଷ୍ଠା ଓ ନିର୍ଭୀକତାର ପଥ ପ୍ରଦର୍ଶନ କରିବା ଗାନ୍ଧିଜୀଙ୍କର ମୁଖ୍ୟ ଲକ୍ଷ୍ୟ ଥିଲା ତାଙ୍କ ତାଙ୍କ ମତରେ ସତ୍ୟାଗ୍ରହର ଅର୍ଥ ଭିରୁଟା ନୁହେଁ ଏହାର ଅର୍ଥ ହେଉଛି ସତ୍ୟ ପ୍ରତି ଆଗ୍ରହ ଉଣେଇଶହ ସତର ମସିହାରେ ଇଂରେଜ ଉପନିବେଶବାଦ ଗୁଡ଼ିକ ପାଇଁ ଭାରତୀୟମାନଙ୍କ ନିଯୁକ୍ତିକୁ ବନ୍ଦ ନ କଲେ ଗାନ୍ଧିଜୀ ଆନ୍ଦୋଳନ କରିବା ପାଇଁ ନିଷ୍ପତ୍ତି ନେଲେ ଏବଂ ସେଥିରେ ସଫଳ ମଧ୍ୟ ହେଲେ ଏହାପରେ ଗାନ୍ଧିଜୀ ପ୍ରାରମ୍ଭିକ ସ୍ତରରେ ଭାରତରେ କେତେକ ଆନ୍ଦୋଳନ କରିଥିଲେ ଏବଂ ସଫଳ ହୋଇଥିଲେ ଏହି କ୍ରମରେ ଗାନ୍ଧିଜୀ ଲୋକମାନଙ୍କର ବିଶ୍ୱାସ ଭାଜନ ହୋଇପାରିଥିଲେ ତେବେ ଉପନିବେଶବାଦ ତୁମେ କ'ଣ ଜାଣିଛ ଉପନିବେଶବାଦ ହେଲା ଭାରତୀୟମାନଙ୍କୁ ଇଂରେଜରେ ଯାଇକି ଚାକିରି କରିବାକୁ ପଡ଼ୁଥିଲା ଭାରତୀୟମାନଙ୍କୁ ସେଠି ଚାକିରି କରିବାକୁ ପଡ଼ୁଥିଲା କିନ୍ତୁ ସେମାନଙ୍କୁ ଅଳ୍ପ ଦରମା ଦିଆଯାଉଥିଲା ସେଥିପାଇଁ ଇଂରେଜ ମାନେ ଆଉ ଯୋଉ ଯୋଉଠି ଅଧିକାର କରିଥିଲେ ଯୋଉ ଯୋଉ ଦେଶ ସେଠାରେ ଭାରତୀୟମାନଙ୍କ ନିଯୁକ୍ତିକୁ ବନ୍ଦ କରିବା ପାଇଁ ଗାନ୍ଧିଜୀ ଏହି ଆନ୍ଦୋଳନ କରିଥିଲେ ବୁଝିପାରିଲ ବର୍ତ୍ତମାନ ଆମେ ପଢିବା ଚମ୍ପାରନ ଆନ୍ଦୋଳନ ଚମ୍ପାରନ ଆନ୍ଦୋଳନ ହେଉଛି ଭାରତରେ ଗାନ୍ଧିଜୀଙ୍କ ପ୍ରଥମ ଆନ୍ଦୋଳନ ଏହା ବିହାର ରାଜ୍ୟର ଚମ୍ପାରନ ଜିଲ୍ଲାରେ ହୋଇଥିଲା ବର୍ତ୍ତମାନ ମୁଁ ତୁମକୁ ମ୍ୟାପରେ ଚମ୍ପାରନ ଜିଲ୍ଲାକୁ ଦେଖିବି ଦେଖ ଏଇଟା ହେଲା ଭାରତ ମ୍ୟାପ ଏଇଟା ହେଲା ଆମର ବିହାର ରାଜ୍ୟ ବିହାର ରାଜ୍ୟର ଯେଉଁଠି ଦେଖ ବିନ୍ଦୁ ଦିଆହେଇଛି ସେଇଟା ହେଉଛି ଆମର ଚମ୍ପାରନ ଜିଲ୍ଲା ତେବେ ଚମ୍ପାରନ ଜିଲ୍ଲାରେ କ'ଣ ହେଇଥିଲା ନା ବିହାରର ଚମ୍ପାରନ ଜିଲ୍ଲାରେ ଚାଷୀମାନଙ୍କୁ ଜମିର କୋଡ଼ିଏ ଭାଗର ତିନି ଭାଗ ଅଞ୍ଚଳରେ ନୀଳ ଉତ୍ପାଦନ କରିବା ପାଇଁ ବାଧ୍ୟ କରାଯାଉଥିଲା ଇଂରେଜ ବୃକ୍ଷରୋପଣକାରୀମାନଙ୍କ ଦ୍ୱାରା ନିର୍ଦ୍ଧାରିତ ଦରରେ ସେମାନଙ୍କୁ ବିକ୍ରି କରିବା ପାଇଁ ବାଧ୍ୟ ମଧ୍ୟ କରାଯାଉଥିଲା ଏହାକୁ ତିନିକାଠିଆ ବ୍ୟବସ୍ଥା କୁହାଯାଉଥିଲା ପରବର୍ତ୍ତୀ ସମୟରେ ନୀଳର ଚାହିଦା ହ୍ରାସ ପାଇଲା ତେଣୁ ନୀଳ ଚାଷକୁ ବାଧ୍ୟତାମୂଳକ ନ କରିବା ପାଇଁ ଜମି ଉପରେ ଅଧିକ କର ଓ ଟିକସ ଆଦାୟ କରାଗଲା ଏହା ବିରୁଦ୍ଧରେ ଯେଉଁ ଚାଷୀ ପ୍ରତିବାଦ କରୁଥିଲେ ତାଙ୍କୁ ବିଭିନ୍ନ ପ୍ରକାର ଅତ୍ୟାଚାରର ସମ୍ମୁଖୀନ ହେବାକୁ ପଡ଼ୁଥିଲା ରାଜକୁମାର ଶୁକ୍ଲ ନାମକ ଜଣେ ସ୍ଥାନୀୟ ବାସିନ୍ଦାଙ୍କ ନିମନ୍ତ୍ରଣ କ୍ରମେ ଗାନ୍ଧିଜୀ ଉଣେଇଶହ ସତର ମସିହାରେ ଚମ୍ପାରନ ଜିଲ୍ଲାରେ ପହଞ୍ଚିଥିଲେ ଦେଖ ଏଇ ଫଟୋଗୁଡ଼ିକୁ ମୁଁ ତୁମ ପାଇଁ ଆଣିପାରି ଏଗୁଡ଼ିକୁ ନୀଳ ଚାଷ କୁହାଯାଏ ଗାନ୍ଧିଜୀଙ୍କ ସହ ଡକ୍ଟର ରାଜେନ୍ଦ୍ର ପ୍ରସାଦ ଜେ ବି କୃପାଳିନୀ ନରହରି ପାରିକ ଓ ମହାଦେବ ଦେଶାଇ ମଧ୍ୟ ଯାଇଥିଲେ ରେ ଜିଲ୍ଲା ଅଧିକାରୀ ସେମାନଙ୍କୁ ଜିଲ୍ଲା ଛାଡ଼ି ଚାଲିଯିବା ପାଇଁ ଆଦେଶ ଦେଇଥିଲେ ଗାନ୍ଧିଜୀ ଏହି ଆନ୍ଦୋଳନକୁ ପ୍ରତ୍ୟାଖ୍ୟାନ କରି ଯେକୌଣସି ଦଣ୍ଡ ଭୋଗିବା ପାଇଁ ପ୍ରସ୍ତୁତ ବୋଲି କହିଲେ ଶେଷରେ ଅହିଂସା ଉପାୟରେ ଏକ ନୂତନ ଅସ୍ତ୍ରର ଆବିଷ୍କାର ହେଲା ଲୋକମାନଙ୍କର ମଧ୍ୟ ଅହିଂସା ଉପରେ ବିଶ୍ୱାସ ଆସିଗଲା ଶେଷରେ ସରକାର ଗାନ୍ଧିଜୀଙ୍କୁ ଚାଷୀମାନଙ୍କର ସମସ୍ୟାର ସମାଧାନ ପାଇଁ ଅନୁମତି ଦେ ଏହି ବିଷୟରେ ଆଲୋଚନା କରିବା ପାଇଁ ଏକ କମିଟିରେ ଗାନ୍ଧିଜୀଙ୍କୁ ଏକ ସଦସ୍ୟ ଭାବେ ରଖିଲେ ଶେଷରେ ଆନ୍ଦୋଳନ ସଫଳ ହେଲା ତିନିକାଠିଆ ବ୍ୟବସ୍ଥା ଉଚ୍ଛେଦ ହେଲା ଏବଂ ଗାନ୍ଧିଜୀଙ୍କ ସମର୍ଥନରେ ଚାଷୀମାନେ ନ୍ୟାୟ ପାଇଲେ ଉଣେଇଶହ ଅଠର ମସିହାରେ ଗୁଜୁରାଟର ଖେଡ଼ା ଜିଲ୍ଲାରେ ଦୁର୍ଭିକ୍ଷ ଦେଖାଗଲା ଫଳରେ ଚାଷ କାର୍ଯ୍ୟ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହେଲା ତତ୍କାଳୀନ ରାଜସ୍ୱ ବିଭାଗର ନିୟମ ଅନୁଯାୟୀ ଜମିର ଏକ ଚତୁର୍ଥାଂଶରୁ କମ୍ ପରିମାଣର ଶସ୍ୟ ଉତ୍ପାଦନ ହେଲେ ଆଉ କର ଦେବାକୁ ପଡ଼ିବନି କିନ୍ତୁ ଇଂରେଜ ସରକାରଙ୍କ ଦ୍ୱାରା ଚାଷୀମାନଙ୍କୁ କର ଦେବାକୁ ବାଧ୍ୟ କରାଗଲା ସେଥିପାଇଁ ଗାନ୍ଧିଜୀ ଚାଷୀମାନଙ୍କୁ ସଂଗଠିତ କରି ସତ୍ୟାଗ୍ରହ ଉପାୟରେ ଆନ୍ଦୋଳନ କରିବା ପାଇଁ ନିଷ୍ପତ୍ତି ନେଲେ ଚାଷୀମାନେ ମଧ୍ୟ ଖଜଣା ଦେବାକୁ ପ୍ରତ୍ୟାଖ୍ୟାନ କଲେ ଏବଂ ଯେକୌଣସି ପରିଣାମ ଭୋଗିବା ପାଇଁ ରାଜି ଶେଷରେ ବାଧ୍ୟତାମୂଳକ କର ଉଚ୍ଛେଦନ କରାଗଲା ଏହି ଆନ୍ଦୋଳନରେ ଗାନ୍ଧିଜୀଙ୍କର ଇନ୍ଦୁଲାଲ ଜାଙ୍ଗିକ ଏକ ପ୍ରଧାନ ଅନୁଗାମୀ ହୋଇଗଲା ବଲ୍ଲଭ ଭାଇ ପଟେଲ ମଧ୍ୟ ଗାନ୍ଧିଜୀଙ୍କର ଏହି ସଫଳତାରେ ଖୁସି ହୋଇ ତାଙ୍କର ମଧ୍ୟ ଜଣେ ଅନୁଗାମୀ ହୋଇଥିଲେ ତେବେ ମନେଲଖ ଦୁଇ ଜଣ ଲୋକ ଇନ୍ଦୁଲାଲ ଜାଙ୍ଗିକ ଏବଂ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ତେବେ ରହୁଛି ଏତିକିରେ ପରବର୍ତ୍ତୀ ଭିଡ଼ିଓରେ ଆମେ ଅନ୍ୟ ଆନ୍ଦୋଳନ ସମ୍ପର୍କରେ ପଢ଼ିବା